ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଗ୍ରୀଷ୍ମ ଋତୁ। ବର୍ଷକର 12 ମାସ ଏବଂ 6 ଋତୁ, ସେଥିମଧ୍ୟରୁ ଗ୍ରୀଷ୍ମ ଋତୁ ଅନ୍ୟତମ। ବୈଶାଖ ଏବଂ ଜ୍ୟେଷ୍ଠ ମାସରେ ଗ୍ରୀଷ୍ମ ଋତୁ ପଡ଼େ। ଏହି ଋତୁରେ ଭୀଷଣ ଖରା ହୁଏ। ଖରା ହେବା ଫଳରେ ନଦୀ, ନାଳ, ପୋଖରୀ, ଗଡ଼ିଆ, କୂଅ ଇତ୍ୟାଦି ଶୁଖିଯାଏ। ଫଳରେ ଜଳର ଅଭାବ ଦେଖାଦିଏ। ଏହି ଋତୁରେ ଦିନ ବଡ଼ ଏବଂ ରାତି ସାନ ହୋଇଥାଏ। ଲୋକମାନେ ଗରମରୁ ରକ୍ଷା ପାଇବା ପାଇଁ ଥଣ୍ଡା ପାନୀୟ, ଜୁସ୍, ସରବତ ଇତ୍ୟାଦି ପିଇବାକୁ ପସନ୍ଦ କରନ୍ତି। ବାଡ଼ି ବଗିଚାରେ ଆମ୍ବ, ତରଭୁଜ, ପଣସ, କାକୁଡ଼ି, କମଳା ଇତ୍ୟାଦି ଫଳିଥାଏ। ଏହି ଋତୁରେ ଭୀଷଣ ଖରା ହେଲେ ମଧ୍ୟ ଅନେକ ପର୍ବପର୍ବାଣି ଯେପରିକି ରଜ, ଚନ୍ଦନ ଯାତ୍ରା, ସାବିତ୍ରୀ ବ୍ରତ, ଅକ୍ଷୟ ତୃତୀୟା ଇତ୍ୟାଦି ପାଳନ କରାଯାଏ। ଗ୍ରୀଷ୍ମ ଋତୁ ପ୍ରାଣୀ ଜଗତ ପାଇଁ ଦୁଃଖଦ ହେଲେ ମଧ୍ୟ ଏହା ବର୍ଷା ଋତୁକୁ ନିମନ୍ତ୍ରଣ ଜଣାଇ ପୃଥିବୀପୃଷ୍ଠରୁ ବିଦାୟ ନିଏ। ତ ଆପଣମାନଙ୍କୁ ଯଦି ରଚନାଟି ଭଲ ଲାଗିଛି, ତ ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।